ଅଲମ୍ପିକ ଖେଳ ହେଲା ତୁମେ ତାଙ୍କେ କହିବୁ ଘର ଭିତରେ ଖେଳ ଦୌଡ଼ କୁଦ କହିଲେ ସେମାନେ ଥଣ୍ଡା ଘର ଭିତରେ ଖେଳିକିନା ସୁନା ଅର୍ଜନ କରିବେ। ତାଙ୍କେ ଖୋଲା ଆକାଶ ପରି ଗୋଟେ ମେଲା ପଡ଼ିବା ଦରକାର ନା ଆଉ ସେଠି ଖେଳିକିନା ସେମାନେ ହୀରା ଅର୍ଜନ କରିଥାନ୍ତି। ଏବେ ଦୁଃଖ ହେଲେ କଣ ହବ? ଏଇଠି ତ କଥାଟା ଛୁଟି ନିଜର ଭୁଲ ଆଉ ଲକଡାଉନ କରିଦେବେ ପିଲାଟା ଘର ଭିତରେ ଦୌଡୁ ଖେଳ ହକି ଖେଳ ବ୍ୟାଡମିଣ୍ଟନ ଖେଳ କହିଲେ କଣ ଘରଟା କଣ ପଡ଼ିଆ? ତାପରେ ଦୁଃଖ ହେଲେ କଣ ହବ? ସମସ୍ତେ ଦୁଃଖ ଅଛନ୍ତି ମୁଁ ବି ଦୁଃଖ ଅଛି ମୁଁ ଜାଣିଛି ଏମିତି ଦୁଃଖ ହେଲା ଯେ ମୋ ହାତଟା ବାହାରେ ଫିଙ୍କିକିନା ପଡ଼ିଗଲା। ତାପରେ ଆଉ ଥରେ ଉଣ୍ଡେଇ ଆଣିକିନା ହାତଟା ମୋର ଛାତିରେ ପଶେଇବି। ହଉ ଏଇଟା ଗୋଟେ କଥା। ପିଲା ଦୁଃଖୀ ଚାମ୍ପିଆ ଘର ଭିତରେ ଦୌଡ଼ିକିନା ଜିତ করে ସେ ଜିତିଯିଆ ତାକୁ ଯଦି ଲକଡାଉନ କରିଦେବ ଘରେ ଖେଳ କୁଦ ବୁଲ ସବୁ କରି ସେ ଘର ଭିତରେ ଖାଲି ରାଉଣ୍ଡ ବୁଲୁଥିବ ଆଉ ଜିତିଯିବ ଆଉ କଥା କି ଆଇଡିଆ। ଯଦି ଲକଡାଉନ ହେଇନଥାନ୍ତା ହେଲେ ପିଲାଟା କେତେ ସୁନ୍ଦର ଜିତିକି ଆସିଥାନ୍ତେ ପୁରା ସୁନା ଅର୍ଜନ କରିକିନା ପୁରା ଧରିଥାନ୍ତ ନାହିଁ ଯେ ଆମ ଭାରତର ନାଁ ଦେଇଥାନ୍ତା। ଲକଡାଉନ ତ ଖାଇଲା ସମସ୍ତଙ୍କୁ ଖାଇଲା ଆଉ ଆମକୁ ବି ଖାଇଲା ଆମର ପାଠ ବି ଗଲା ଖେଳ ବି ଗଲା ଆଉ କଣ ଆଗକୁ ଯିବ ଯେ ସେଟା ପୁରା ଦେଖୁଥାଅ। ଯଦି ଠକୁଛି ହେଲେ କହିବ ମୁଁ ଠକବାର ନାହିଁ କିଛି ନାହିଁ ସତ କଥାଟା କହିଯାଉଛି। ସତ କଥା କହିଲେ ପେଟ ବଥା ହେଇଯିବ ମାନେ କାହିଁଟା କହିବି।